ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ 25 ଦଫା ଦାବିରେ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସ୍ଥାନୀୟ ସିପିଆଇ କର୍ମୀ ଓ ନେତାମାନେ। ବୌଦ୍ଧ ବଞ୍ଚାଅ, ବୌଦ୍ଧ ବଦଳାଅ, ଆମ ଅଭିଯାନରେ ସାମିଲ ହୁଅ ବୋଲି ସିପିଆଇର ନାରାଜବାଜୀ ଶବ୍ଦ କେତେ ଯେ ରାଜ୍ୟ ସରକାରଙ୍କୁ ଶୁଭୁଛି ତାହା ତ ସମୟ ନିଶ୍ଚୟ କହିବ। କିନ୍ତୁ ଏବେ ଆସନ୍ତୁ ସିପିଆଇ ଆନ୍ଦୋଳନର ପ୍ରଭାବ କେମିତି ପଡିଥିଲା ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।